Friends, welcome back to our YouTube channel S S Tech Odia. ଏହି ଭିଡ଼ିଓରେ ଆମେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନଙ୍କର ଯେଉଁ ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମ୍ ହେବ, ତାହା ଏମ୍ଆଇଏଲ୍ ଓଡ଼ିଆର କେମିତି ଆପଣମାନେ ଲଙ୍ଗ୍ କ୍ୱେଶ୍ଚିନ୍ ଲେଖିବେ, ତାହା ଆଲୋଚନା କରିବା। ତେଣୁକରି ଭିଡ଼ିଓଟି କୌଣସି ଜାଗାରେ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିଥାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ହୃଦୟରେ ଗୋଟିଏ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଶ୍ନଟି ହେଉଛି, କଲିକତା ଧୂଆଁପତ୍ରର ନାମ ବାଲେଶ୍ୱରୀ ବୋଲି କାହିଁକି କୁହାଯାଉଥିଲା? କଲିକତା ଧୂଆଁପତ୍ରର ନାମ ବାଲେଶ୍ୱରୀ ବୋଲି କାହିଁକି କୁହାଯାଉଥିଲା? ଉତ୍ତର ହେଉଛି, ପ୍ରଥମେ ରହିବ ଗଳ୍ପ। ଗଳ୍ପ ହେଉଛି ସଭ୍ୟ ଜମିଦାର। ଗାଳ୍ପିକ ଅଛନ୍ତି ଏହାର ଫକୀରମୋହନ ସେନାପତି। କବି ପରିଚୟ। ଆଧୁନିକ ଓଡ଼ିଶାର ବରପୁତ୍ର ହେଉଛନ୍ତି ବ୍ୟାସକବି ଫକୀରମୋହନ ସେନାପତି। ଆଧୁନିକ ଓଡ଼ିଶାର ବରପୁତ୍ର ହେଉଛନ୍ତି ବ୍ୟାସକବି ଫକୀରମୋହନ ସେନାପତି। ସେ ଏକାଧାରରେ ଥିଲେ ଜଣେ ଅନୁବାଦକ, ପାଠ୍ୟପୁସ୍ତକ ପ୍ରଣେତା, ଭ୍ରମଣ ବୃତ୍ତାନ୍ତର ଲେଖକ, ପ୍ରାବନ୍ଧିକ, ଆତ୍ମଜୀବନୀ ଲେଖକ, କବି ଓ କଥାକାର। ସେ ଆଧୁନିକ ଓଡ଼ିଆ ସାହିତ୍ୟର ନବନିର୍ମାତା। ଆଧୁନିକ ଓଡ଼ିଆ ସାହିତ୍ୟର ନବନିର୍ମାତା ହେଉଛନ୍ତି ଫକୀରମୋହନ ସେନାପତି। ଗଳ୍ପ ଭିତରେ ଫକୀରମୋହନଙ୍କର ରେବତୀ ହେଉଛି ତାଙ୍କର ପ୍ରଥମ ଗଳ୍ପ। ରେବତୀ ହେଉଛି ଫକୀରମୋହନଙ୍କର ପ୍ରଥମ ଗଳ୍ପ ଏବଂ ତାଙ୍କର ପ୍ରଥମ ଉପନ୍ୟାସ ହେଉଛି ଛଅ ମାଣ ଆଠ ଗୁଣ୍ଠ। ଛଅ ମାଣ ଆଠ ଗୁଣ୍ଠ ହେଉଛି ଫକୀରମୋହନଙ୍କର ପ୍ରଥମ ଉପନ୍ୟାସ। ଏବେ ଦେଖିବା ପ୍ରଶ୍ନର ଉତ୍ତର। ବାବୁ ବଳରାମ ବଳ କଲିକତା ବଡ଼ ବଜାରରେ ଜଣେ ଗଦିଆନ ମହାଜନ। ବାବୁ ବଳରାମ ବଳ କଲିକତା ବଡ଼ ବଜାରରେ ଜଣେ ଗଦିଆନ ମହାଜନ। ଉତ୍କଳର ସମସ୍ତ ବେପାରୀଙ୍କର ଦଣ୍ଡିଦାର। ଉତ୍କଳର ସମସ୍ତ ବେପାରୀଙ୍କର ସେ ହେଉଛନ୍ତି ଦଣ୍ଡିଦାର। ସମସ୍ତ ମାଲ ଆମଦାନୀ ରପ୍ତାନି ତାଙ୍କର ହାତ ବାଟେ ହେଉଥିଲା। ବାବୁ ବଳରାମ ବଳଙ୍କର ହାତ ବାଟେ ସମସ୍ତ ମାଲ ଆମଦାନୀ ଏବଂ ରପ୍ତାନି ହେଉଥିଲା। ଲକ୍ଷ ଲକ୍ଷ ଟଙ୍କା କାରବାର ହେଉଥିଲା। ଲକ୍ଷ ଲକ୍ଷ ଟଙ୍କାର କାରବାର ହେଉଥିଲା। ବାଲେଶ୍ୱରର ଜାହାଜରେ ମାଲ ଆମଦାନୀ ରପ୍ତାନି ହୁଏ। ମାଲ ଆମଦାନୀ ରପ୍ତାନି ବାଲେଶ୍ୱର ଜାହାଜରେ ହୋଇଥାଏ। କଲିକତା ଆମଦାନୀ ମାଲ ମଧ୍ୟରେ ଧୂଆଁପତ୍ର ହେଉଛି ପ୍ରଧାନ। ତ ଏଇ କଲିକତା ଆମଦାନୀ ମାଲ ମଧ୍ୟରେ ପ୍ରଧାନ ହେଉଛି ଧୂଆଁପତ୍ର। କଲିକତାରୁ ମାଲ ଆସି ବାଲେଶ୍ୱର ବନ୍ଦରରେ ଜାହାଜରୁ ଘାଟ ଭିଡ଼େ। ତ ଏଇ କଲିକତାରୁ ମାଲ ଆସି ବାଲେଶ୍ୱର ବନ୍ଦରରେ ଜାହାଜରୁ ଘାଟ ଭିଡ଼ିଥାଏ। ସେହି ସ୍ଥାନରୁ ଶଗଡ଼ରେ ସମସ୍ତ ଉତ୍କଳକୁ ଚଲାଣ ହୁଏ। ସେହି ବନ୍ଦରରୁ ଶଗଡ଼ରେ ସମସ୍ତ ଉତ୍କଳକୁ ଚଲାଣ ହୋଇଥାଏ। ଏଥିପାଇଁ ସମସ୍ତ ଉତ୍କଳରେ କଲିକତା ଧୂଆଁପତ୍ର ନାମ ବାଲେଶ୍ୱରୀ। ଏଥିପାଇଁ ଉତ୍କଳରେ କଲିକତା ଧୂଆଁପତ୍ରର ନାମ ହେଉଛି କ'ଣ? ବାଲେଶ୍ୱରୀ। ଶେଷରେ ରହିବ, ଫକୀରମୋହନଙ୍କ ସଭ୍ୟ ଜମିଦାର ଗଳ୍ପ ଇଂରାଜୀ ଶିକ୍ଷା ପ୍ରାପ୍ତ ନବ୍ୟ ଶିକ୍ଷିତଙ୍କ ପ୍ରତି ଏକ ଅନାସ୍ଥା ଭାବ ପ୍ରକାଶ ପାଇଥିବା ଗଳ୍ପ। ଗଳ୍ପର ପ୍ରାରମ୍ଭରୁ ବାବୁ ବଳରାମ ବଳଙ୍କ ସମ୍ପର୍କରେ ବ୍ୟାଖ୍ୟା କରିଛନ୍ତି। ଫକୀରମୋହନ ଗଳ୍ପର ଆରମ୍ଭରୁ ବଳରାମ ବଳଙ୍କ ସମ୍ପର୍କରେ ବ୍ୟାଖ୍ୟା କରିଛନ୍ତି। ତ ଏମିତି ଲେଖିଲେ ଆପଣ 4 ମାର୍କରୁ 4 ମାର୍କ ପାଇପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ହୃଦୟରୁ ଗୋଟିଏ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।